ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଜହ୍ନି ଚୋପାର ଚଟଣି କରିକି ଦେଖେଇବି। ମୁଁ ଏଠି ଜହ୍ନି ଚୋପାକୁ ଟିକେ ମୋଟା କରି କାଟି ନେଇଛି, ବେଶୀ ପତଳା କଲେ ଭଲ ଲାଗିବନି। ମୁଁ ଏଠି ଶୁଖିଲା ଲଙ୍କା ନେଇଛି, ଲୁଣ ନେଇଛି, ରସୁଣ ନେଇଛି, ଗୋଟା ଜିରା ନେଇଛି, ଆଉ କିଛି ତେନ୍ତୁଳି ମଣ୍ଡ ନେଇଛି। ଗ୍ୟାସ୍ରେ ଏଠି କଡ଼େଇ ବସେଇ ନେଲି, ମୁଁ ଗୋଟେ ଚାମଚ ତେଲ ଦେଇଦେଲି। ତେଲଟାକୁ ମୁଁ ଟିକେ ଗରମ କରିନେବି। ମୁଁ ଦୁଇଟା ଶୁଖିଲା ଲଙ୍କା ଦେଇଦେଉଛି। ଆପଣମାନେ ଆପଣଙ୍କ ହିସାବରେ ରାଗ ଦେଇପାରିବେ। ମୁଁ ଏବେ ଗୋଟା ଜିରା ଦେଇଦେଉଛି। ଜିରାଟା ମୋର ଏଠି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଗୋଟା ରସୁଣ ଦେଇଦେଉଛି, ତାକୁ ବି ମୁଁ ଟିକେ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ମୋର ଏଠି ରସୁଣ ଟିକେ ଲାଲ ପଡ଼ି ଆସିଲାଣି। ମୁଁ ଏବେ ଜହ୍ନି ଚୋପା ଦେଇଦେଉଛି। ମୁଁ ଏବେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ମୁଁ ତାକୁ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଲି। ମୁଁ ଏବେ ଢାଙ୍କୁଣୀ ଦେଇଦେଲି। ମୁଁ ଏବେ ଢାଙ୍କୁଣୀ ବାହାର କଲି କି ଆଉ ଟିକେ ଗୋଳେଇ ନେଉଛି। ଏଠି ଭଲ ଭାବେ ଗୋଳେଇ ନେଲି। ମୁଁ ଏବେ ଢାଙ୍କୁଣୀ ମାରି ନେଉଛି ଗୋଟେ ମିନିଟ୍ ପାଇଁ। ଏବେ ଢାଙ୍କୁଣୀ ବାହାର କରି ନେଇକି ଆଉ ଥରେ ଗୋଳେଇ ନେଉଛି। ଯେହେତୁ ଏଇଟା ଜହ୍ନି ଚୋପା, ମୁଁ ଟିକେ ପରେ ଟିକେ ଗୋଳେଇ ନେଉଛି। ମୁଁ ଆଉ ଗୋଟେ ମିନିଟ୍ ପାଇଁ ଏଠି ଢାଙ୍କୁଣୀ ଦେଇଦେଉଛି। ଦେଖନ୍ତୁ, ମୋର ଏଠି ଚୋପାଟା ନରମ ହେଇ ଆସିଲାଣି। ମୁଁ ଏବେ ଏଠି ଆଉ ଗୋଟେ ମିନିଟ୍ ପାଇଁ ଢାଙ୍କି ନେଉଛି। ଦେଖନ୍ତୁ, ମୋର ଏଠି ଭଲ ଭାବେ ରେଡ଼ି ହେଇଗଲାଣି, ଚୋପାଟା ବି ଭଲ ଭାବେ ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ମୁଁ ଥଣ୍ଡା ହେଲା ଯାଏ ରଖିଦେବି। ମୁଁ ଏବେ ଚଟଣି ବନେଇ ନେବି। ମୁଁ ଏବେ ତେନ୍ତୁଳି ମଣ୍ଡ ଦେଇଦେଉଛି। ମୁଁ ରସୁଣ ଗୋଟା କିଛି ଦେଇଦେଲି, କଞ୍ଚା ରସୁଣ। ମୁଁ ସୋରିଷ ତେଲ ଟିକେ ଦେଇଦେଉଛି, କଞ୍ଚା ସୋରିଷ ତେଲ। ମୁଁ ଏବେ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିନେଲି। ଆପଣମାନେ ଚାହିଁଲେ ଶିଳରେ ବି ପେଷ୍ଟ କରିନେବେ। ଦେଖନ୍ତୁ, ମୋର ଏଠି ଏବେ ଚଟଣି ରେଡ଼ି ହେଇଗଲାଣି, ଜହ୍ନି ଚୋପା ଚଟଣି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆଣ୍ଡ ସେୟାର କରନ୍ତୁ, କମେଣ୍ଟ ବି କରିନିଅନ୍ତୁ।